ମୁଁ ଉପମା ପଣ୍ଡା। ମୋର ସ୍ୱରଚିତ କବିତା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ଏବେ ପଢୁଛି। ମୋର କବିତାର ନାଁ ହେଲା ଏଇ ତ ଜୀବନ। ଦୁନିଆର ଭିଡ଼ରେ ଖୋଜୁଛି ସେ ନିଜର ଜୀବନ ଜୀବିକା। ନୁହେଁ ବାଜି ରାଉତ, ଖୁଦିରାମ, ଦରିଦ୍ର ପିଲାଟି ସେ ଏକା। ନିଘା ନାହିଁ ତାର ମଣିଷ ସମାଜ, କିଏ ବଡ଼ କିଏ ସାନ। ପଥ ଧାରେ ଖାଲି ଖୋଜେ ଟିକେ ସିଏ ନିଜ ପାଇଁ ଏକ ଆସ୍ଥାନ। ଅଜଣା ତାକୁ କିଏ ଅବା ଜନ୍ମଦାତା ମା ବାପା ତାର। ଭୁଲିଛି ସେ କେଉଁଠି ରହିଛି ତା ନିଜ ଘର ପରିବାର। ମୁଖୁରା ମୁଣ୍ଡ, ଶୁଖିଲା ଦେହ, କରୁଣ ତା ଚାହାଣୀ। ଆଜିର ଦୁନିଆ ଏତେ ବ୍ୟସ୍ତ, କିଏ ବା ଶୁଣିବ ତା କାହାଣୀ? ନେତାଙ୍କର ଖାଲି ବିଜ୍ଞାପନ ଥାଏ ଦରିଦ୍ରତା ଦୂରୀକରଣ। ହେଲେ ଦେଖୁଛି କିଏ, ବୁଝୁଛି କିଏ ଦରିଦ୍ର ଜୀବନ କେତେ କରୁଣ? ମଦ ମାଂସରେ କେଉଁଠି ଭାସୁଛି ଜୀବନ, କେଉଁଠି ଅବା ଅଇଁଠା ପତର ଗୋଟାଏ ଜୀବନ। କେତେ ଅନାଥ ଟଳି ପଡ଼େ ହା ନିର୍ଯାତନାର କଷଣ ସହି। ଜୀବନ ସଙ୍ଗେ ଯୁଦ୍ଧ କରୁଛି କିଏ ଦରିଦ୍ରତାର ବୋଝ ବହି। ଏଇ ତ ଜୀବନ, ଏଇ ତ ଜୀବନ। ନମସ୍କାର।